ପାଖେଇ ଆସୁଛି ମହାବାତ୍ୟା ଅମ୍ଫାନ। ପାରାଦ୍ୱୀପଠାରୁ 570 କିଲୋମିଟର ଦକ୍ଷିଣ ସମୁଦ୍ର ଭିତରେ ନେଇଛି ଭୟଙ୍କର ରୂପ। ଘଣ୍ଟାପ୍ରତି 14 କିଲୋମିଟର ବେଗରେ ପଶ୍ଚିମବଙ୍ଗ ଆଡ଼କୁ ହେଉଛି ଅଗ୍ରସର। ସୁନ୍ଦରବନରେ ସ୍ଥଳଭାଗ ଛୁଇଁଲା ବେଳକୁ ସାମାନ୍ୟ ଦୁର୍ବଳ ହେବା ପୂର୍ବାନୁମାନ। ଦେଶରେ ମୋଟ 736 ଜିଲ୍ଲାରୁ 550ଟି ଜିଲ୍ଲାରେ କରୋନା ରୋଗୀ ଚିହ୍ନଟ। ସେଥିମଧ୍ୟରୁ ଅଧିକାଂଶ ରୋଗୀ ଗ୍ରାମାଞ୍ଚଳର। ସରକାରଙ୍କ ଫୋକସରେ ଜିରୋ କାଜୁଆଲିଟି। ବାତ୍ୟା ଆସିବା ପୂର୍ବରୁ ଖାଲି ହେଉଛି ଉତ୍ତର ଓଡ଼ିଶା ଉପକୂଳ। 12 ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରର ଲକ୍ଷ୍ୟ। କୃଷି କ୍ଷେତ୍ର ପାଇଁ ଆସିଲା ଦୁଇଟି ଅଧ୍ୟାଦେଶ। ବଜାର ବ୍ୟବସ୍ଥାର ସୀମା ହଟିବ, ଘରୋଇ ସଂସ୍ଥା ମଣ୍ଡି ଖୋଲିବେ। ବିଶ୍ୱବ୍ୟାପୀ ଆକ୍ରାନ୍ତଙ୍କ ସଂଖ୍ୟା ଟପିଲା 48 ଲକ୍ଷ। ଚୀନରେ ପୁଣି 25 ନୂଆ ମାମଲା। ଦେଶରେ 1 ଲକ୍ଷ ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ପ୍ରବାସୀଙ୍କୁ ମିଳିବ 2 ମାସର ମାଗଣା ଚାଉଳ। ଚାପେଲ ପୁଣି କହିଲେ, ବିରାଟ ବେଷ୍ଟ। ଓଡ଼ିଶା ଫେରନ୍ତାଙ୍କ ଟ୍ରେନ୍ ଭଡ଼ା ଦେବେ ସରକାର। ରାସ୍ତାରେ ଚାଲିବ ଦୁଇ ଚକିଆ ଏବଂ ଚାରି ଚକିଆ ଯାନ।